ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ବିନା ଔଷଧ ଖାଇକି ନିଜର ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ବିନା ଔଷଧରେ ଆମେ ନିଜର ହାଇ ବ୍ଲଡ୍ ପ୍ରେସର କିପରି କଣ୍ଟ୍ରୋଲ କରିପାରିବା। ପ୍ରଥମ ଜିନିଷ ହେଉଛି, ଆପଣ ସବୁବେଳେ ଅଭ୍ୟାସ କରନ୍ତୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ମିଶାଇକି ପିଅନ୍ତୁ। ହେଲେ ଆପଣଙ୍କର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଆପଣଙ୍କର ଯଦି ହାର୍ଟ ରିଲେଟେଡ୍ କୌଣସି ପ୍ରକାର ସମସ୍ୟା ଅଛି ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ଆପଣଙ୍କୁ ଯଦି ଓଜନ କମାଇବାରେ ଇଚ୍ଛା ହେଉଛି ତାହେଲେ ଆପଣଙ୍କର ଓଜନ ମଧ୍ୟ କମିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଭ୍ୟାସ ହୋଇପାରୁନି ସକାଳୁ ଉଷୁମ ପାଣିରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇକି ପିଇବା ପାଇଁ ତାହେଲେ ଆପଣ ଗୋଟେ ବଡ଼ ଚାମଚ ତରଭୁଜ ମଞ୍ଜି ଏବଂ ଗୋଟେ ବଡ଼ ଚାମଚ ପୋସ୍ତକ ନେଇକି ଭଲସେ ଗ୍ରାଇଣ୍ଡ କରନ୍ତୁ। ତାପରେ ସେହି ମିକ୍ସଚର୍ଟା ଯଦି ଆପଣ ଖାଲି ପେଟରେ ସବୁଦିନ ଖାଉଛନ୍ତି ଏବଂ ସନ୍ଧ୍ୟାବେଳେ ଗୋଟେ ଥର ଖାଇବେ ତାହେଲେ ଆପଣଙ୍କର ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତୃତୀୟ ଜିନିଷ ହେଉଛି, ହାଇ ବ୍ଲଡ୍ ପ୍ରେସର ଯେଉଁମାନଙ୍କର ଥାଏ ସେମାନଙ୍କର ସୋଡ଼ିୟମର ଲେବଲ୍ ଶରୀରରେ ବଢ଼ିଥାଏ। ସୋଡ଼ିୟମର ଲେବଲ୍ କମାଇବା ପାଇଁ ହେଲେ ଆପଣଙ୍କୁ ଦିନଯାକ ଭିତରେ 2-3 କଦଳୀ ଖାଇବାକୁ ପଡ଼ିବ। କଦଳୀରେ ପ୍ରଚୁର ମାତ୍ରାରେ ପୋଟାସିୟମ ରହିଛି। ଯେତେବେଳେ ଆମ ଶରୀରକୁ ପୋଟାସିୟମ ଅଧିକା ମାତ୍ରାରେ ଯାଇଥିବ ସୋଡ଼ିୟମର ଲେବଲ୍ କମିଥାଏ। ତା ସହିତ ଆପଣଙ୍କର ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ମଧ୍ୟ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କୁ ନିଜ ଶରୀରକୁ ଅଧିକରୁ ଅଧିକା ମାତ୍ରାରେ ପାଣି ଦରକାର ହୋଇଥାଏ। ଆପଣ ଯେତେବେଳେ ଅଧିକା ମାତ୍ରାରେ ପାଣି ପିଇବେ ଆପଣଙ୍କ ଦେହରେ ଥିବା ଟେମ୍ପରେଚର୍ ସେଇଟା କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣଙ୍କର ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଦିନଯାକ ଭିତରେ 6-8 ପାଣି ପିଇବାକୁ ପଡ଼ିବ। ଯଦି ଆପଣ 6-8 ପାଣି ନ ପିଇପାରୁଛନ୍ତି ତାହେଲେ ଆପଣ 5 ପରେ ସବୁବେଳେ ଚେଷ୍ଟା କରିବେ 2 ନଡ଼ିଆ କିମ୍ବା ପଇଡ଼ ପାଣି ପିଇବା ପାଇଁ। ହେଲେ ଆପଣଙ୍କର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ପଇଡ଼ ନ ପିଇପାରୁଛନ୍ତି ତାହେଲେ ଆପଣ ସକାଳୁ ଖାଲି ପେଟରେ 2 ଛୋଟ ଚାମଚ ମହୁ ମଧ୍ୟ ଖାଇପାରିବେ। 2 ଛୋଟ ଚାମଚ ମହୁ ଖାଇଲେ ମଧ୍ୟ ଆପଣଙ୍କର ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣଙ୍କର ଯଦି ହାର୍ଟ ରିଲେଟେଡ୍ କୌଣସି ପ୍ରକାର ସମସ୍ୟା ଅଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଏହି ଭିତରୁ କୌଣସି ବି ଉପାୟ ନ କରିପାରୁଛନ୍ତି ତାହେଲେ ଆପଣ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ଆଣନ୍ତୁ। ତାକୁ ଧୋଇକି ଯଦି ଆପଣ ବାଟୁଛନ୍ତି ଏବଂ ତା ରସରେ 1 ଛୋଟ ଚାମଚ ମହୁ ମିଶାଇକି ସବୁବେଳେ ଖାଲି ପେଟରେ ପିଇବେ ତାହେଲେ ମଧ୍ୟ ଆପଣଙ୍କର ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କିପରି ଆମେ ନିଜର ହାଇ ବ୍ଲଡ୍ ପ୍ରେସରକୁ ବିନା ଔଷଧରେ କଣ୍ଟ୍ରୋଲ କରିପାରିବା। ତ ଆପଣ ଏହି ଭିତରୁ କୌଣସି ବି ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ
ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ୍ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।